ଜୀବନରେ ଯଦି ଖୁସି ଚାହୁଁଛନ୍ତି, ଏହି 5ଟି କଥା ମନେ ରଖନ୍ତୁ। ପ୍ରଥମ, ବିତି ଯାଇଥିବା କଥା ଭୁଲି ଯାଆନ୍ତୁ। ଦ୍ୱିତୀୟ, ବର୍ତ୍ତମାନରେ ବଞ୍ଚନ୍ତୁ। ତୃତୀୟ, ଭବିଷ୍ୟତ ଚିନ୍ତା କରନ୍ତୁ ନାହିଁ। ଚତୁର୍ଥ, ନିଜ ତୁଳନା ଅନ୍ୟ କାହା ସାଙ୍ଗରେ କରନ୍ତୁ ନାହିଁ। ପଞ୍ଚମ, ନିଜ କାମ କେବେ ବି ଟାଳନ୍ତୁ ନାହିଁ। ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ଏହି 5ଟି କଥା କରନ୍ତୁ ନାହିଁ। ପ୍ରଥମ, ଲୋକେ କ'ଣ କହିବେ। ଦ୍ୱିତୀୟ, ଏଇଟା ମୋ ହାତରେ ହବନି। ତୃତୀୟ, ମୋର ଆଜି ମୁଡ୍ ନାହିଁ। ଚତୁର୍ଥ, ମୋ ଭାଗ୍ୟ ଖରାପ। ପଞ୍ଚମ, ମୋ ପାଖରେ ସମୟ ନାହିଁ। ଏହି 4ଟି ସହ ବିବାଦ କରନ୍ତୁ ନାହିଁ। ଭୋକ ସହ, ପାଗଳଙ୍କ ସହ, ଗୁରୁଙ୍କ ସହ, ପିତାମାତାଙ୍କ ସହ। 4ଟି ସହ ଲାଜ କରନ୍ତୁ ନାହିଁ। ପୁରୁଣା କପଡ଼ା ପିନ୍ଧିବାରେ, ଗରିବ ସାଙ୍ଗସାଥିରେ, ବୁଢ଼ା ମାତା ପିତାଙ୍କ ସହ ସାଧାସିଧା ଜୀବନଯାପନ କରିବା ପାଇଁ। ସେହି ଲୋକକୁ ଭରସା କରନ୍ତୁ, ଯିଏ ଆପଣଙ୍କ ଭିତରେ ଏହି 3ଟି କଥା ଜାଣିପାରିବ। ପ୍ରଥମ, ହସ ପଛର ଦୁଃଖ। ଦ୍ୱିତୀୟ, ରାଗ ପଛର ପ୍ରେମ। ତୃତୀୟ, ଚୁପ୍ ରହିବା ପଛର କାରଣ। ଜୀବନର କିଛି ନିୟମ। କେବେ ବି ଭାବନି ଯେ ମୁଁ କିଛି ନାହିଁ। କେବେ ବି ଭାବନି ଯେ ମୁଁ ସବୁ କିଛି। କିନ୍ତୁ ଏହା ଭାବନ୍ତୁ, ନା ମୁଁ କାହାଠୁ କମ୍, ନା ମୁଁ କାହାଠୁ ବେଶୀ। ଜୀବନରେ ଆପଣଙ୍କୁ ନା ରହିବାର ଅଛି, ନା ଦୌଡ଼ିବାର ଅଛି। ବାସ୍ ଚାଲିବାର ଅଛି।